ହେନ୍ତା କାଣା ହେଲା ଯେ ଗଣେଶ ବିସର୍ଜନ ଦିନେ ପୁରା ନାଚବାଟା କମିଗଲା। ଓ ହାଇ ହେଲୋ, ମୁଇଁ ଆପଣଙ୍କର ଦିବ୍ୟ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ ରେ। ଆଜି ଗଣେଶ ବିସର୍ଜନ କରବାର ଥିଲା ବେଲେ ଆମେ ଫଟାଫଟ ପଳେଇ ଯାଇସୁ ଜୁରାଡାବେରା ଛକକେ। ଓ ହେନ ଆମକେ ଦେଖବାକେ ମିଲସି କି ଜୁରାଡାବେରା ଛକର ଦୁକାନ ମାନେ ସବୁ ବନ୍ଦ ଥିଲା। ଆଜି ବେଲେ ଏ ମାସର ଲାଷ୍ଟ ସଣ୍ଡେ ଥିଲା। ଆମେ ପଳେଇ ଆଇସୁ ଆମର ଗାଁ ଫିରଲା ପରେ ଦେଖ କେନ୍ତା ବର୍ଷା କେନ୍ତା କେଜି ଦେଲା। ଫାଇନାଲି ଘଣ୍ଟେ ପରେ ବର୍ଷା ଛାଡିଗଲା। ଆମେ ପଳେଇ ଆଇନୁ ଆମର ଗାଁ କେ। ଇନ ଦେଖ ଗଣେଶ ମୂର୍ତ୍ତି ଲଦବା ଷ୍ଟାର୍ଟ ହେଇଗଲାନ। ଫାଇନାଲି ସେଟପ ଏକା ରେଡି ହେଇଗଲା। ନାଚବା ଷ୍ଟାଇଲ ଟିକେ ଦେଖମା ଚାଲ ମ୍ୟାଜିକ ସହିତ।